ପ୍ରଥମେ ମୃତ୍ୟୁ କଥା କହିବି, ଦେଖନ୍ତୁ ଗତକାଲି ସୁଦ୍ଧା ବିଶ୍ୱରେ ଆମେ 3 ମିଲିୟନ ମୃତ୍ୟୁକୁ ଟପିଲୁଣି, ଯୋଉଟାକି ବହୁତ ବଡ ସଂଖ୍ୟା, ବହୁତ ମୂଲ୍ୟବାନ ଜୀବନକୁ ଆମେ ହରେଇଛୁ। ମୃତ୍ୟୁ ସଂଖ୍ୟା ବହୁତ ବେଶୀ ନାହିଁ ସେକେଣ୍ଡ ଲହରରେ, ବହୁତ ଭାଗ୍ୟବାନ ଆମେ। କିନ୍ତୁ ଗୋଟେ ଜିନିଷ କହିବି, ଯେତେବେଳେ ଇନଫେକ୍ସନ ବଢି ଚାଲୁଛି ସେତେବେଳେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁ ପ୍ରଭାବ ପଡୁଛି, ସେମାନେ କେମିତି ଆଡମିସନ ହେବେ, ଆଇସିୟୁ ଯିବେ। ଯୋଉ ଭ୍ୟାକ୍ସିନେସନ ବିଷୟରେ କହିଲେ, ଭ୍ୟାକ୍ସିନେସନ ତଥ୍ୟ ଟିକେ ଦେବି। ଆମ ଦେଶରେ ଗତକାଲି ସୁଦ୍ଧା 12.25 କ୍ରୋର, 12.25 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ ଆମେ ଦେଇପାରିଛୁ, ମାନେ ଏଟଲିଷ୍ଟ ଗୋଟେ ଡୋଜ୍ ଆମେ ଦେଇପାରିଛୁ। ଆଉ ଯୋଉ ଦ୍ୱିତୀୟ ଡୋଜ୍ ଦେଇଛୁ ସେ 2 କୋଟିରେ ଆମେ ପହଞ୍ଚି ନାହୁଁ। ଯଦି ସଂଖ୍ୟା ଦେଖିବେ, ପରସେଣ୍ଟେଜ୍ ଦେଖିବେ, ସିଏ ହଉଛି ଭାରତର ଲୋକ ସଂଖ୍ୟାର 1.1%, ମାନେ ବହୁତ ବେଶୀ ଭ୍ୟାକ୍ସିନେସନ ଆମେ କରିପାରି ନାହୁଁ। ଯଦି ତୁଳନା କରିବି ଆମେରିକା ସାଙ୍ଗରେ, ଆମେରିକା ଏବେ 22 କୋଟି ତାର ଲୋକଙ୍କୁ ଭ୍ୟାକ୍ସିନେସନ ଦେଇ ସାରିଲାଣି। ତେଣୁ ଯଦି ତୁଳନା କରିବି UK ଆଉ ଇସ୍ରାଏଲ ସାଙ୍ଗରେ, ସେମାନେ ତାଙ୍କର ଯୋଉମାନେ ମାନେ 18 ବର୍ଷରୁ ବେଶୀ ଲୋକ, ସେଥିରେ 50% ଲୋକଙ୍କୁ ଭ୍ୟାକ୍ସିନେସନ ଦେଇ ସାରିଲେଣି। ତେଣୁ ଭ୍ୟାକ୍ସିନେସନ ଆମେ ଭାରତରେ ବହୁତ ଲୋକଙ୍କୁ ଦେଇପାରି ନାହୁଁ। ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଭ୍ୟାକ୍ସିନେସନ ପରେ ବି ଇନଫେକ୍ସନ ରହୁଛି, ମୁଁ ଗୋଟେ ଆମେରିକାର ତଥ୍ୟ ଦେବି। ଆମେରିକାର CDC ଗୋଟେ ତଥ୍ୟ ଦେଇଛନ୍ତି ଗତକାଲି, ତାଙ୍କର ଯୋଉମାନେ 2 ଡୋଜ୍ ଭ୍ୟାକ୍ସିନେସନ ନେଇ ସାରିଛନ୍ତି, ତାପରେ 1 ମାସ ପରେ 5,800 ଲୋକଙ୍କୁ ପୁଣି ରିଇନଫେକ୍ସନ ହେଇଛି। ରିଇନଫେକ୍ସନ ହବା ପରେ ଯୋଉମାନେ ବୟସ୍କ ଲୋକ, ସେଥିରେ 40% ଲୋକ ଅଛନ୍ତି। ତାପରେ ଆଡମିସନ ହବା ପରେ 74 ଜଣ ଲୋକଙ୍କର ଦେହାନ୍ତ ହୋଇଛି। 74 ଜଣ ଲୋକ ଭ୍ୟାକ୍ସିନେସନ ନବା ପରେ ମଧ୍ୟ ବଞ୍ଚା ଯାଇ ପାରି ନାହିଁ। ତେଣୁ ଗୋଟେ ଜିନିଷ କହିବି, ଭ୍ୟାକ୍ସିନେସନ ନେଲେ ଆମକୁ ପ୍ରୋଟେକ୍ସନ ମିଳୁଛି, କିନ୍ତୁ ତଥ୍ୟ ଅଛି ଭ୍ୟାକ୍ସିନେସନ ପରେ ମଧ୍ୟ ଇନଫେକ୍ସନ ହଉଛି। କୁହାଯାଉଛି ଭ୍ୟାକ୍ସିନେସନ ମାନେ ସମ୍ପୂର୍ଣ୍ଣ ଭାବରେ ଇନଫେକ୍ସନ କୁ ପ୍ରିଭେଣ୍ଟ କରିପାରିବ ନାହିଁ, ଭ୍ୟାକ୍ସିନେସନ 100% ଇଫେକ୍ଟିଭ ନୁହଁ। ତେଣୁ ଗୋଟେ ଜିନିଷ ଆମକୁ ବହୁତ ଧ୍ୟାନ ଦେବା ପାଇଁ ପଡିବ, ଭ୍ୟାକ୍ସିନେସନ ତ ଆମେ ନବୁ, କାରଣ ଭ୍ୟାକ୍ସିନେସନ ନେଲେ ହିଁ ଇନଫେକ୍ସନ କମିବ ଯୋଉ ତଥ୍ୟ ଅଛି, କିନ୍ତୁ ଭ୍ୟାକ୍ସିନେସନ ନବା ପରେ ମଧ୍ୟ ଯେହେତୁ ଇନଫେକ୍ସନ ହଉଛି, ହସ୍ପିଟାଲରେ ପେସେଣ୍ଟ ଆଡମିସନ ହଉଛନ୍ତି, ଭ୍ୟାକ୍ସିନେସନ ପରେ ମଧ୍ୟ ଆମକୁ କଟକଣା ମାନିବା ପାଇଁ ପଡିବ ସମ୍ପୂର୍ଣ୍ଣ ଭାବରେ, ଯେତେ ପର୍ଯ୍ୟନ୍ତ କରୋନାର ବିଲୁପ୍ତି ହେଇନାହିଁ। ତେଣୁ ଗୋଟେ ଅନୁରୋଧ ସମସ୍ତଙ୍କୁ, ଯେ ଇନଫେକ୍ସନ ବହୁତ ବଢି ବଢି ଚାଲିଛି। ଏବେ ଦେଖନ୍ତୁ ବିଶ୍ୱରେ 14 କୋଟିରୁ ବେଶୀ ଇନଫେକ୍ସନ ପହଞ୍ଚିଲାଣି, ଭାରତରେ ଇନଫେକ୍ସନ ବଢି ଚାଲିଛି, ଭାରତରେ ଇନଫେକ୍ସନ ନମ୍ବର ପୃଥିବୀରେ ସବୁଠୁ ବେଶୀ ଅଛି ନୂଆ ସଂଖ୍ୟାରେ। ତେଣୁ ଓଡ଼ିଶାରେ ମଧ୍ୟ ଇନଫେକ୍ସନ ବଢି ଚାଲିଛି। ଆପଣ ଯୋଉ ଉଦାହରଣ ଦେଉଥିଲେ ବିଭିନ୍ନ ଜିଲ୍ଲାରେ, ଆପଣ ଦେଖନ୍ତୁ 9ଟି ଜିଲ୍ଲାରେ ଏବେ ପ୍ରତ୍ୟେକ ଦିନ 100ରୁ ବେଶୀ ନୂଆ କେସେସ ଆମେ ଡିଟେକ୍ଟ କରୁଛୁ। ଏବେ 26ଟି ଜିଲ୍ଲାରେ 100ରୁ ବେଶୀ ଆକ୍ଟିଭ କେସେସ ଅଛନ୍ତି। ତେଣୁ ଇନଫେକ୍ସନ ଏତେ ମାତ୍ରାରେ ବଢି ଚାଲିଛି, ଏଇ ସମୟରେ ଆମ ସମସ୍ତଙ୍କୁ ବହୁତ ସତର୍କତାର ସହିତ କଟକଣା ଅବଲମ୍ବନ କରିବା ପାଇଁ ପଡିବ, କାରଣ ଏବେ ଆମକୁ ଜୀବନକୁ ବି ବଞ୍ଚିବା ପାଇଁ ପଡିବ, ଜୀବିକାକୁ ବି ବଞ୍ଚିବା ପାଇଁ ପଡିବ।